ଦେଖ ତ ରାତି ଯାକ ଯେମିତି କରିକିରି ତୁମର ଯେନ୍ ଅଛେ ନା ଏରିଆଟା ସେଇ ଭାଇଣ୍ଡର ସେମ୍ ଦେ ଖାଲି ରୋଡ଼ର ଏପଟ ସେପଟ ହଁ ମୁଁ ଦେଖିଛି ନାମିନା ଘରେ ଯାଇଥିଲା ତାର ତଳ ଫୁଲ 605 ବିକ୍ରି ହେଉଛି ଯେ ଏବେ ଏଇଭଳିଆ ଭଳି ନେଇଯାଆନ୍ତି ହେଲେ ଆକୁ ଫାଇଦା ଅଛି କାହିଁକି ସେ ସୋସାଇଟିର ରିଡେଭଲପମେଣ୍ଟରେ ଯିବ ତ ପୁରା ହଁ ସେଟା ତ ଚାଲିଛି ସେମାନେ ବି ଆମର ନବାର তোমার এক ফ্রেন্ড কার নাম বতাও রাজা কিং ও বম্বে কা কিং দফা জঙ্গল ওই দেখা ইনসান।